ମଉସା, ଆପଣ ଯେଉଁ ଏଚ୍ ଏମ୍ ଇ ଡ୍ରାଇଭିଂ ଟ୍ରେନିଂ centre ଛତିଆକୁ ଆସୁଛନ୍ତି, କେମିତି କ'ଣ ସୁବିଧା, କେମିତି କ'ଣ ପାଠପଢ଼ା, କେମିତି କ'ଣ ଟ୍ରେନିଂ ଦେଉଛନ୍ତି, ଟିକେ କିଛି କୁହନ୍ତୁ। ଏଠି ବଢ଼ିଆ ରହିବା, ଏସି ରୁମ୍, ଡନଲପ୍ ବେଡ଼୍ ପଡ଼ିଛି ଏବଂ ବିଲ୍ଡିଂ, ଦୋମହଲା ବିଲ୍ଡିଂ, ସାୱାର ଲାଗିଛି, ଗାଈ ଗାଧୋଇବା ପ୍ୟାନ୍, ବଡ଼ ପ୍ୟାନ୍ ଲାଗିଛି, କମୋଡ଼ ଲାଗିଛି, ପ୍ୟାନ୍ ଲାଗିଛି। ଗାଧୋଇବା ଘର ବି ଭଲ, ରହିବା ଖାଇବା ସବୁ ସୁବିଧା। ଟିଚର୍ ମାନେ ଭଲ ବି, ଟ୍ରେନର୍ ମାନେ ଯେଉଁମାନେ ସବୁ ଟ୍ରେନିଂ ଦେଉଛନ୍ତି, ବଢ଼ିଆ ଟ୍ରେନିଂ ଦେଉଛନ୍ତି ଏବଂ 5 ଯିଆର ଗାଡ଼ି ଚଲେଇବା ଟାଇମ୍ରେ ଗାଡ଼ି ଚଲାଉଛନ୍ତି, ଅନ୍ୟ ଟାଇମ୍ରେ ଖେଳକୁଦ, ନାଚକୁଦରେ, ହସକୁଦରେ ଦିନ ପଳେଇ ଯାଉଛି। ଆଉ ବଢ଼ିଆ ଖାଇବା ପିଇବା ସବୁ ବଢ଼ିଆ ନା? ଖାଇବା ପିଇବା ସବୁ ବଢ଼ିଆ। ଆଉ ସାର୍ ମାନଙ୍କ ବିହେଭ୍ କେମିତି? ସାର୍ ମାନଙ୍କ ବିହେଭ୍ ବହୁତ ବଢ଼ିଆ। ତମ ଭଲ ଭଲ ଲାଗୁଛି ନା? ହଁ, ଭଲ ଲାଗୁଛି। ମୁଁ 20 ଦିନ ରହିଲିଣି ନା ଆଉ। ଆଉ କ'ଣ କିଛି କହିବାର ଅଛି, ଟିପ୍ସ ଦେଇକି ପିଲାମାନଙ୍କୁ ଦେବାର ଅଛି? ସବୁ ବଢ଼ିଆ। ଯିଏକି ବାହାରେ, ଯେଉଁମାନେ ବାହାରେ ଗାଡ଼ି ଚଲାଉଛନ୍ତି, ତାଙ୍କମାନଙ୍କୁ କିଛି କହିବେ? ହଁ, ସେମାନେ ତୁରନ୍ତ ଆସିକି ତାଙ୍କର ଲାଇସେନ୍ସ ଆରାମରେ ହେଭି କରିନିଅନ୍ତୁ। ଯେଉଁମାନେ ଲାଇସେନ୍ସ କରିନାହାନ୍ତି, ସେମାନେ ଆସିକି ତୁରନ୍ତ ଲାଇସେନ୍ସ କରିନିଅନ୍ତୁ। ଏହା ମୋର ସେମାନଙ୍କୁ ନିବେଦନ। ଆଉ ଟ୍ରାଫିକ୍ ରୁଲ୍ ରେଗୁଲେସନ୍ ଉପରେ ଟିକେ କୁହ, କାରଣ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବେଶୀ ହେଉଛି। ଆଉ ସେ ଏଠି ସବୁ ଶିଖେଇବେ, ଆସିଲେ ସାର୍ ମାନେ ସବୁ ଶିଖେଇବେ ଟ୍ରାଫିକ୍ ନିୟମ, ଟ୍ରାଫିକ୍ ରୁଲ୍ର ବହି ପଢ଼ିବେ, ଟ୍ରାଫିକ୍ ରୁଲ୍ ସବୁ ଦେଖିବେ ଏବଂ ପାଠ ପଢ଼ି ପଢ଼ିଲେ ସାରିଲା ପରେ ସେ ତାଙ୍କର ସବୁ ବୁଝିଯିବେ। ଆଉ ତମେ କ'ଣ କହିବ ଭାଇ? ମୁଁ କହିବି, ଯେଉଁ ନୂଆ ଜେନେରେସନ୍ ସବୁ ଅଛି, ସେମାନେ ଆସନ୍ତୁ। ବହୁତ ବଢ଼ିଆ ସିଷ୍ଟମ୍। 30 ଦିନିଆ ଟ୍ରେନିଂ ନେଇକି ନିଜେ ନିଜେ ଯାଇକି ଶିଖନ୍ତୁ, ଜାଣନ୍ତୁ, ଗାଡ଼ି ଆକ୍ସିଡେଣ୍ଟ ଚଲାନ୍ତୁ। ମୁକ୍ତ କରନ୍ତୁ ଏବଂ ଆକ୍ସିଡେଣ୍ଟ ମୁକ୍ତ କରିବା ପାଇଁ ଏ ସରକାର ଏ ସିଷ୍ଟମକୁ ତିଆରି କରିଛନ୍ତି। ଏଣୁ ସେ ସରକାରକୁ ଧନ୍ୟବାଦ ଦେଇ ମୁଁ ମୋ କଥା ସମାପନ କରୁଛି। ଜୟ ଶ୍ରୀରାମ। ତମେ କୁହନ୍ତୁ। ମୁଁ ତ କହୁଛି, ନୂଆ ଜେନେରେସନ୍ ଆସନ୍ତୁ, ଏଇଭଳିଆ 30 ଦିନିଆ ଟ୍ରେନିଂ ନିଅନ୍ତୁ ଏବଂ ଭଲ ଭାବରେ ଶିଖିକି ଟ୍ରାଫିକ୍ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ତାକୁ ସବୁ ମୁକ୍ତ କରନ୍ତୁ। ତମ ଘର କେଉଁଠି ଭାଇ? ମୋ ଘର ଭାଇ ଭଦ୍ରକ ଧାମରା ପୋର୍ଟ ପାଖରେ ମୋ ଘର। ତମର ମଉସା ଘର କେଉଁଠି? ମୋର ହେଉଛି ଢେଙ୍କାନାଳ। ଢେଙ୍କାନାଳ। ଢେଙ୍କାନାଳ ମୋ ଘର। ମୁଁ ଆଉ ଗୋଟେ କଥା କହିବି, IDP defence driving ଆଇଡିପିଏନ୍ର rule ଆଉ M S M P S L rule, ଏସବୁ ଡ୍ରାଇଭରମାନେ ଜାଣିନଥିଲେ। ଆଜି ଆଜିକାର ଡ୍ରାଇଭରମାନେ ଏହାକୁ ଜାଣି ସୁଚାରୁ ରୂପେ ଗାଡ଼ି ଚଲେଇଲେ ଗାଡ଼ି କୌଣସି ପ୍ରକାର ବି ଆକ୍ସିଡେଣ୍ଟ ହେବ ନାହିଁ। ବଢ଼ିଆ।